ଏଇଟା ହେଲା ଗଣିଆ ମାଛ, ଖାଇଲେ ପାଠ ଗଣିତ ହବନି ବିଜ୍ଞାନ ହବନି। ଆରେ କଣ ଏବେ ଚୁଟିଟା ଟିକେ କାଟିଦେଇ ଠିକ ଅଛି, ଦେଖ ବହୁତ ବଡ଼ ହେଇଗଲି ଚୁଟି ଗୁରା ନା, ଆଉ ଧାଡ଼ି ବି ବଡ଼ ହେଇଗଲି, ତା ଚୁଟି ଗୁରା କାଟିବି ତାପରେ ଯାଇ ଯାହା ହବ। ନାଇଁ ମୋତେ ଲାଗୁ ଚୁଟି ବଡ଼ ବଡ଼ ହେଇଗଲି, ଦେଖୁନୁ ବଡ଼ ବଡ଼ ହେଇନି, ଚୁଟି କାଟିବାକୁ ଆସିଥିଲି ସେଲୁନ ଜାଗା ନା, ସେଲୁନ ଚୁଟି କାଟି କହିଲା ଆଜି ଚୁଟି କାଟିଲି, ତ ଚୁଟି କାଟିଲି ଦେଖୁନୁ ଦେଖୁଛ ମାନେ ଭଲ ଚୁଟି କାଟିଦେଲି। ଏବେ ଯିବା ଘରକୁ, ଆଉ ଘରେ ବି ବହୁତ କିଛି କାମ ଅଛି, ତା ବି ଦେଖିବାର ଅଛି, ତ ମାଛ ମାର୍କେଟରେ ମୁଁ କହିଛି ଏବେ ଦେଖନ୍ତୁ ମାଛ ମାର୍କେଟରେ ଠିକ ଅଛି, ତ ଏବେ ଯିବା ପୁରା ଦେଖିବା। ତ ମାଛ ଏଇଟା ରେଡ଼ି ହେଇଗଲା ମାଛ, ଓକେ ମାଛ ମାର୍କେଟ ମାଛ ରେଡ଼ି, ଏବେ ଯିବା ଘରକୁ ବହୁତ କିଛି କାମ ଅଛି, ତା ବି ଦେଖିବା। ଏ ବାପ ଇଏ ସରଣ ଆଇଲେ ଯିବ ହେରି, ଦୂରରୁ ସେପୁରୁ ଯାଉ, ସେ ଜାଲ ସୋ ହେଉଛି ତ, ସେ ଜାଲ ଲାଗିଯାଉଛି। ହଁ ବା ନାଇଁ ବଡ଼ ମାଛ ଧରିକି ତୁ ଏନି, ରହ ବ୍ୟସ୍ତ ହନି, କେତେ ଦେଖା ଆଇଛି ଜାଲ ବହୁଟା ଆଇଥିବ, ବହୁଟା ଆଇ ଦେଖିଲ ଖେଳୁଥିଲ ଆମେ ଦେଖିଛି, ଯୋଉ ଇଏ ମାଛଟା ଗୋମି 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 ମାଛ ଦେଖିଲ, ନାଇଁ ରେ ଗହଳି କଣ୍ଡିଆ ଗହଳି କଣ୍ଡିଆ ମାଛ, ନାହିଁ ମାଛ ନାହିଁ କିଛି ମାଛ ନାହିଁ, ଖାଲି ତରବର ଆମେ ଦୌଡ଼ୁଛୁ। ଏ ମାଛ ଖାଇଲେ ଗଣିତ ହବନି, କେଉଁ ମାଛ କିରି ସିଏ ଗଣିଆ ଗଣିଆ ଖାଇଲେ ଗଣିତ ହବନି, ବିଜ୍ଞାନ ହବ ଭଲ। ଏ ଗହଣି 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 ଦେଖ ଜାଲ ଭିତରେ ଗହଣି, ଏଇପଟେ ବାହାରି ଯିବ, ଏଇପଟେ ବାହାରିବ, ରହ ଏଇପଟେ ବାହାରିବ, ଏ ଗହଣି ବାହାର ଗହଣି ଗହଣି ଗହଣି, ଆରେ ବାହାରୁନି ଏପଟେ ହବନି କହୁନୁ, ଏଇଟା ହେଲା ଗହଣିଆ ମାଛ, ଖାଇଲେ ପାଠ ଗଣିତ ହବନି ବିଜ୍ଞାନ ହବନି, ଆରେ ଯୋଉ କହୁନ କହୁଛି ଭୂଗୋଳ ହବନି ସାହିତ୍ୟ ଦିଦି ଇଂଲିଶ ହବନି କିଛି ହବନି, ଏ ଜାଲରେ ପଡ଼ିଥିଲା ମାଡି ଆସ, ରୋଇ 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 ଏଇଠି ରୋଇ ଧରିଛି, ଏଇଠି ସିଙ୍ଗି ଡାଲି ବୋଇଛି, ଘରେ ଆମ ଘରେ ମାଙ୍କଡ଼ ବୋଇଛି, ଏଇ ଦେଖୁଛ ନା ମାଙ୍କଡ଼ ଏଇଠି, ମାଙ୍କଡ଼ ଏଇଠି ବୋଇଛି ଆମ ଘର ଭିତରେ ରହିଛି, ଆଉ ଯାହାକୁ ଭୟ ଲାଗୁଛି ମତେ, ଆଉ ପୁରା ଦେଖନ୍ତୁ ମାଙ୍କଡ଼ ଏଇଠି କିଛି ନାହିଁ ବା, ଯା ହେରି କାହିଁ ଘର ଭିତରେ ରହିଛୁ, ଓ ଏବେ ମାଙ୍କଡ଼ ବୋହିଥିଲା ଏଇଠି କିନା ବୋହିଥିଲା ମାଙ୍କଡ଼, ଏବେ ଗଲା ହେରି ଠିକ ଅଛି, ତ ଏବେ ଗାଧେଇ ପାଧେଇ ଆଉଛି, ଗାଧେଇନି ବାଳ କଟା ଏଠି କରିଥିଲି ନା ଚୁଟି କଟା ଏଠି କରିଥିଲି, ତ ଗାଧେଇନି ତମେ ଗାଧେଇକି ଆଉଛି ହେରି, ଗାଧେଇକି ଆଇଲା ପରେ ଦେଖିବା କ'ଣ ହେଉଛି, ଆରେ ମୋର କରୁଛି ଆଇଲି ଠିକ ଅଛି, ଗାଧେଇ ପାଧେଇ ରେଡ଼ି ହେଇକି ଆଇଲି ହେରି, ଏଠି ପିଲା ତ କ୍ରିକେଟ୍ ଖେଳୁଛନ୍ତି, ଆଉ ଯିବା ବହୁତ ବି କାମ ଅଛି ସବୁ କିଛି, ଆଉ ଠିକ ଅଛି ତ ପିଲା କ୍ରିକେଟ୍ ଖେଳୁଛନ୍ତି, ଆଉ ବହୁତ ବି କାମ ଅଛି ସବୁ କିଛି ଦେଖିବା ହେବା ଅଛି, ମାଙ୍କଡ଼ ଭାଇ ଏଇଠି ମାଙ୍କଡ଼ ଭାଇ ମାଙ୍କଡ଼ କରୁଥିଲେ ଠିକ ଅଛି, ଖାଉଥିଲି ଠିକ ଅଛି, ତ ଏବେ ଯାଉଯିବି, ଆଉ ସନ୍ଧ୍ୟା ବି ପାଖାପାଖି ହେଲେ ମୋତେ ନିଦ ମାଇଲି ବାର୍ଯ୍ୟରେ, ଏବେ ଶୋଇ ପଡ଼ୁଛି ହେଲା, ଶୋଇକି ଉଠିକି ଦେଖା କରିବି କ'ଣ ହେଉଛି ଆଉ କ'ଣ ନାହିଁ, ଆଉ ଶୋଲେ ତାଙ୍କୁ କି କାଇମ କାମ ଥୋଡ଼ା ହେ ନା, ପୁରା ଶୋଲା ତମ ଇସ୍କାବାଦ ମିଳୁଙ୍ଗା, ଓକେ ଶୋଲେ ତାଙ୍କ ଘର ମେ ଶୋଇବାକୁ ଯାଉଛି, ଏଡିଟିଂ କରିବି ଆଉ ଶୋଇବି, ଶୋଇଲେ 12 ଉଠେଇଛି ମୋତେ ଲାଗୁଛି ଠିକ ଅଛି, ତ ଚାଲନ୍ତୁ ଆଉ ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ ଦେଖା କରିବି ଭାଇମାନେ, ଥ୍ୟାଙ୍କ ୟୁ ୱାଚିଂ ମାଇ ଭିଡ଼ିଓ, ଗୁଡ୍ ନାଇଟ୍ ବାଏ।